ଆଜି ଓଡ଼ିଶାରେ ପହଞ୍ଚିଲେ ରାହୁଲ ଗାନ୍ଧି। ଦିନ 11:45 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ରାହୁଲ। ସ୍ୱାଗତ ପାଇଁ ପ୍ରଭାରୀ ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ସତ୍ୟଭାମାପୁର ଯିବେ ରାହୁଲ। ସେଠାରେ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଲେପୁରର ସାଧାରଣ ସଭାରେ ଯୋଗ ଦେବେ। ରାହୁଲଙ୍କ ଗସ୍ତର ପ୍ରଭାବ ଉପକୂଳ ଓଡ଼ିଶା ସହ ସାରା ରାଜ୍ୟରେ ପଡ଼ିବ ବୋଲି ପ୍ରଭାରୀ ଅଜୟ କୁମାର କହିଛନ୍ତି। ରାହୁଲ ଗାନ୍ଧି ଜଣେ ସଚ୍ଚା ଦେଶଭକ୍ତ ବୋଲି କହିଛନ୍ତି ଅଜୟ କୁମାର। ସେହିଭଳି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ହଜାର ହଜାର ଜନତା ରାହୁଲ ଗାନ୍ଧିଙ୍କ ଅଭିଭାଷଣକୁ ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ରାହୁଲ ଗାନ୍ଧି ଆସିବା ନେଇ କର୍ମୀଙ୍କ ମଧ୍ୟରେ ଭରିଯାଇଛି ଜୋଶ। ଆଜି ସତ୍ୟଭାମାପୁରରୁ ହେଲିକପ୍ଟର ଯୋଗେ ସାଲେପୁର ଯିବେ ରାହୁଲ ଗାନ୍ଧି। ଦିନ 11:25 ଗୋଟେ 45 ଯାଏଁ ସାଲେପୁରରେ ସାଧାରଣ ସଭାରେ ଯୋଗ ଦେବେ। ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନଥିବାରୁ କର୍ମୀଙ୍କ ମନରେ ଜୋଶ ଭରିବାକୁ ଆଗୁଆ ପ୍ରଚାର କରିବେ ରାହୁଲ ଗାନ୍ଧି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।